ବହୁତ ମାନେ ଯୋଉଠିକି ଯାଆନ୍ତି, ସେଠି କମିଟି ବାଲା ମତେ କୁହନ୍ତି, "ମାନସୀ ମ୍ୟାଡାମ, ଆପଣ ଯେତେ ଟଙ୍କା ନିଅନ୍ତୁ, ଟିକେ ଆମେ 5-10 ମିନିଟ୍ ପାଇଁ ଆପଣଙ୍କ ପାଖରେ ଶୋଇମୁ।" କିନ୍ତୁ ମୁଁ ସମସ୍ତଙ୍କୁ ମନା କରେ। ମାନସୀ ପଣ୍ଡା ପାଇଁ ସମସ୍ତେ ଦିବାନା। ଡାଇରେକ୍ଟ କୁହନ୍ତି, "ମାନସୀ, ମାନସୀ ପଣ୍ଡା, ଆମେ ତମ ହଟ୍ ସେକ୍ସି ଜଲବା, ତମ ନାଳି ଦେଖିକି ଆମେ ପୁରା ବାଇଆ ହେଇଗଲୁ।" ମୁଁ ହାଏଷ୍ଟ ଗୋଟେ ରାତି ମୋର ବଜେଟ ମୋର 15,000ରୁ ଷ୍ଟାର୍ଟିଂ ହଉଛି। କଣ? ଓ ସେ ସାହୁ ଭାଉଜ ତ ବୁଢୀ ହେଇଗଲାଣି, ତାର କିଛି ନାହିଁ। ରାଜୁ ଦାସ ପାଖରେ ଯେ କେତେ ଶୁଇ ଶୁଇ କଣ କେତେ କରା ଖାଇ ଖାଇ ଆଇଛି, ରାଜୁ ଦାସ ତ କିଛି ରଖିନାହିଁ। ଲାଷ୍ଟକୁ ଗୁଇଠା ମାରିକି, ନାତ ମାରିକି ତା ଯୋଉ ଭିଡିଓରୁ ବାହାର କରିଦେଲା ତା। ନାଇଁ, ଏତେ ଟଙ୍କା ଦେଇକି ଅଡିଏନ୍ସ କେବେ ନଉନଥିବେ। ହାଏଷ୍ଟ 30ରୁ 40 ଭିତରେ ନଉଥିବେ। ସେ ନିଶା ମହାରଣାକୁ ଟିକେ ଅଡିଏନ୍ସ ଯେହେତୁ ହାଇଟ୍ ଫିଗର ଭଲ ଅଛି, ମାନେ ଆଉ ଗୋଟେ ଆଇଟମ ଗାର୍ଲ ଯେ ସେ ଉପର ଖୋଲିକି ଦେଖଉଛି, ତ ଅଡିଏନ୍ସ ତାକୁ ସେଇ 40-50 ଭିତରେ ନଉଥିବେ। ଆଉ ସେ ସାହୁ ଭାଉଜ ତ ବୁଢୀ ହେଇଗଲାଣି, ତାର କିଛି ନାହିଁ। ରାଜୁ ଦାସ ପାଖରେ ଯେ କେତେ ଶୁଇ ଶୁଇ କଣ କେତେ କରା ଖାଇ ଖାଇ ଆଇଛି, ରାଜୁ ଦାସ ତ କିଛି ରଖିନାହିଁ। ଲାଷ୍ଟକୁ ଗୁଇଠା ମାରିକି, ନାତ ମାରିକି ତା ଯୋଉ ଭିଡିଓରୁ ବାହାର କରିଦେଲା, ତା ଚ୍ୟାନେଲରୁ ବାହାର କରିଦେଲା। ଆଉ ବେପାର କରତେ ଯାଇଛି ବୋଧେ। ସେ ସବୁ ଲୋକ ଅଟୋମେଟିକ ତାକୁ ଦେଖିଛନ୍ତି ଟିଭିର ନା। ଅଟୋମେଟିକ ସିଏ ସେଇ ତାକୁ 15-20 ହଜାର ଲୋକ ନଉଥିବେ କି ନାଇଁ ସନ୍ଦେହ। ରାଜୁ ଦାସ ଯେତେ ଥର ତାକୁ ପେଲା ଦଉଥିବ, ସେତେ ଟଙ୍କା ଦଉଥିବ। ଦାସକୁ ଶୁଇତେ ଦେଇନଥିବ, ରାଜୁ ଦାସ ବିଦା କରିଦେଇଥିବ। ତାଙ୍କର ପର୍ସନାଲ କଣ ଥିବ। ଆଜିକାଲି ତ ଦି ବେପାର ଗୋଟେ କମନ ହେଇଗଲାଣି। ଆଜିକାଲି ତ ପଇସା ପାଇଁ ଯିଏ ନାହିଁ ସିଏ ତା କରିପାରୁଛନ୍ତି। ମୋର କାହା ପ୍ରତି ରାଗ ନାହିଁ, କିନ୍ତୁ ସେ ଯୋଉ ଯାତ୍ରାରେ ଯୋଉ ଅତିରିକ୍ତ ଯୋଉ ଅଭଦ୍ରାମୀର ସୀମା ଟପୁଛନ୍ତି, ମୋ ରାଗିବାର କାରଣ ସେଇଟା। କାରଣ ଦେଖନ୍ତୁ, କେହି ଚାହାନ୍ତିନି ନଙ୍ଗଳା ହେବା ପାଇଁ। ନିଜ ଦିଅ ଭଗବାନ ଦେଇଛନ୍ତି ଢାଙ୍କିକି ରଖିବା ପାଇଁ। ଆମେ ଯଦି ଢାଙ୍କିକି ନ ରଖିକି ଖୋଲିକି ଦେଖେଇବା, ତ ଆମକୁ ଜଣଙ୍କ ପାଇଁ ଜଣେ ନଙ୍ଗଳା ହେଲା ତ ସମସ୍ତଙ୍କୁ କୁହାଗଲା ଆଇଟମ ଗାର୍ଲ ଗୁଡାକ ରାଣ୍ଡି ବେଶୀ। କଣ ପାଇଁ ଆମକୁ କୁହାଗଲା? ତମେ ଯଦି ନଙ୍ଗଳା ହବାର ଥିଲା, ତମ ଘରେ ନଙ୍ଗଳା ହଉନ, ବାପ ଭାଇଙ୍କ ଆଗରେ ନଙ୍ଗଳା ହଉନ। ତମ ଯଦି ଏତେ ପଚାଶଟା ଜିନିଷ ଦେଖେଇବାର ଅଛି, ନହେଲେ ବେଶୀ ପଡା ତ ଯାଇକି ଯାହା କରୁଛ କରୁଛ, ଛାଡ। ଭିଡିଓ ଭାଇରାଲ ହଉ, ତମ ନା ମାନେ ନାଜଶରମ ତ କିଛି ନାହିଁ। ତମେ ଯାତ୍ରା ପାଣ୍ଡିଲାକୁ ନଙ୍ଗଳା ନୃତ୍ୟ କରିଦେଲ। ମୁଁ ହାଏଷ୍ଟ ଗୋଟେ ରାତି ମୋର ବଜେଟ ମୋର 15,000ରୁ ଷ୍ଟାର୍ଟିଂ ହଉଛି। କଣ? ନାଇଁ, ମୋର ନର୍ମାଲି ହିସାବରେ ଆଇଟମ ଡ୍ୟାନ୍ସ ରହୁଛି। ମୁଁ ନେକେଡ ବି କରୁଛି, କିନ୍ତୁ ଏତେଟା ନେକେଡ କରୁନି। ଗୋଟେ ସ୍ତ୍ରୀ ଲୋକ ଯଦି ବସିଥିବ, ସେ ଉଠିକି ପଳେଇଯିବ। ମୁଁ ଏତେଟା ବି ନେକେଡ କରୁନି। ସେଭଳିଆ ମତେ କେହି ଯଦି ବେଡ୍ ସେୟା କରେ ଡାକେ, ମୁଁ ଆଗେ ଜୁତା ଖୋଲି ବାଡେଇମି, ସେ ଯେତେ ବଡ ମୁଣ୍ଡି ହେଇଥାଉ। ଆମେ ହୁଏତ ଆଇଟମ ଗାର୍ଲ ହେଇଥାଇପାରୁ, ନାଚିଥାଇପାରୁ, କିନ୍ତୁ ଆମେ କେବେ ଜୀବନର ଦିଅ ବେପାର କରିମୁନି। ଆମେ ଧନ୍ଦାବାଲି ନୁହଁ କି ସେଟା କେବେ ଆମେ ହେଇତେ ବି ଦମୁନି। ବିଶେଷ କରି ମୋ ସହିତ ମୁଁ ନିଜେ କହୁଛି, ମୁଁ ସେଭଳିଆ କେବେ କରିପାରିବିନି। ବହୁତ ମାନେ ଯୋଉଠିକି ଯାଆନ୍ତି, ସେଠି କମିଟି ବାଲା ମତେ କୁହନ୍ତି, "ମାନସୀ ମ୍ୟାଡାମ, ଆପଣ ଯେତେ ଟଙ୍କା ନିଅନ୍ତୁ, ଟିକେ ଆମେ 5-10 ମିନିଟ୍ ପାଇଁ ଆପଣଙ୍କ ପାଖରେ ଶୋଇମୁ।" କିନ୍ତୁ ମୁଁ ସମସ୍ତଙ୍କୁ ମନା କରେ। ମାନସୀ ପଣ୍ଡା ପାଇଁ ସମସ୍ତେ ଦିବାନା। ଡାଇରେକ୍ଟ କୁହନ୍ତି, "ମାନସୀ, ମାନସୀ ପଣ୍ଡା, ଆମେ ତମ ହଟ୍ ସେକ୍ସି ଜଲବା, ତମ ନାଳି ଦେଖିକି ଆମେ ପୁରା ବାଇଆ ହେଇଗଲୁ।" ନିଶ୍ଚୟ, ନିଶ୍ଚୟ ମାନସୀ ପଣ୍ଡା କାଟିବ, ସେତିକି ଅଡିଏନ୍ସଙ୍କ ସପୋର୍ଟ ରହିନେ।